ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଏହି ଚାରୋଟି ଜିନିଷ ଥିଲେ କଟିଯିବ ଆପଣଙ୍କ ରାସନ। ସରକାର କରିଲେ ବଡ଼ ଘୋଷଣା। ତ ଦର୍ଶକ ବନ୍ଧୁ, କ'ଣ କଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ କିମ୍ବା କ'ଣ କଲେ ଆପଣଙ୍କୁ ଆଉଥରେ ଚାଉଳ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ଯାହାକି ଆପଣମାନେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଏହି ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣମାନଙ୍କ ରାସନ କାର୍ଡ଼। ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ନିୟମ ଗୁଡ଼ିକ କ'ଣ ରହିଛି ଆସନ୍ତୁ ଜାଣିନେବା। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ ତେବେ ଏହି ଖବର ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା କରିଥିଲେ। ହେଲେ ଗତ ଦିନମାନଙ୍କରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀମାନେ ବି ସରକାରଙ୍କ ପକ୍ଷରୁ ମିଳୁଥିବା ମାଗଣା ଚାଉଳର ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି କି ଏମିତି ଲୋକମାନେ ନିଜର ରାସନ ବାତିଲ କରୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବେ। ଏମିତି ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି କାର୍ଯ୍ୟାଧିକାରୀଙ୍କ ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗ ମିଟର ପ୍ଲାଟ, 4 ଚକିଆ ଗାଡ଼ି ବା ଟ୍ରାକ୍ଟର ଲାଇସେନ୍ସ ଏବଂ ବର୍ଷକୁ 2 ଲକ୍ଷ କିମ୍ବା 3 ଲକ୍ଷ ବାର୍ଷିକ ଆୟ ଥାଏ ତେବେ ଏମିତି ଲୋକ ନିଜର ରାସନ କାର୍ଡ଼କୁ ତହସିଲ ଏବଂ DMO କାର୍ଯ୍ୟରେ ସରେଣ୍ଡର କରିନେବା ଉଚିତ। ତ ତାପରେ ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡ଼ଧାରୀ ସରେଣ୍ଡର ନ କରନ୍ତି ତ ଏମିତି ଲୋକ କାର୍ଡ଼ ଯାଞ୍ଚ ପରେ ରଦ୍ଦ କରିଦିଆଯାଇପାରେ। ଏହା ସହିତ ସେହି ପରିବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଲୋକ ଯେବେଠାରୁ ରାସନ କାର୍ଡ଼ ନେଉଛନ୍ତି ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଯଦି ଆପଣମାନେ ଏହି ଚାରି ସ୍ଥିତିରେ ଆପଣଙ୍କୁ ରାସନ ମିଳୁଛି ତେବେ ଶୀଘ୍ର ସରେଣ୍ଡର କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ ବି ହୋଇପାରେ ରଦ୍ଦ।